ଆଜି ଆମେ ଆଲୋଚନା କରିବା ଆମ୍ଭମାନଙ୍କର ପ୍ରଥମ mobile phone brand Nokia. Friends, ଇଏ ସାମସଙ୍ଗ ଆଉ ଆପଲ୍ ଆସିବା ପରେ ମାର୍କେଟକୁ ନୋକିଆ ଉଭାନ ହୋଇଗଲା। ଆମେ ଯଦି କିଛି ଦିନ ପଛକୁ ଯିବା ବା କିଛି ବର୍ଷ ପଛକୁ ଯିବା, ଫୋନ୍ କହିଲେ ନୋକିଆକୁ ବୁଝାଉଥିଲା ଆଉ ଏହାର ହାର୍ଡ଼ୱେର୍ ମଧ୍ୟ ସବୁଠାରୁ ଷ୍ଟ୍ରଙ୍ଗ ଆଉ ମଜବୁତ ମନାଯାଉଥିଲା। ଏହି ଫୋନ୍ ସବୁଠାରୁ ପୁରୁଣା ଓ ପ୍ରଥମ ଫୋନ୍ ହୋଇଥିବାରୁ କିଛି ଲୋକମାନଙ୍କର ଇମୋସନାଲ୍ ସ୍ମୃତି ମଧ୍ୟ ଯୋଡ଼ି ହୋଇ ରହିଛି ଏ ଫୋନ୍ ସହିତ, କାରଣ ଏ ଫୋନ୍ ଏବେ ମାର୍କେଟରେ ମିଳୁନାହିଁ ବା କୌଣସି କେଉଁଠି ଆଭେଲେବୁଲ୍ ମଧ୍ୟ ନାହିଁ। କିନ୍ତୁ ଲୋକମାନଙ୍କର ବିଶ୍ୱାସ ଏବେ ବି ନୋକିଆ ଉପରେ ଅଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମାର୍କେଟରେ ରାଜ କରୁଥିବା ନୋକିଆ ଫୋନ୍ର ସଫଳ ଜର୍ଣ୍ଣି ବିଷୟରେ ଆରମ୍ଭରୁ ଜାଣି। ନୋକିଆ କମ୍ପାନୀର ଆରମ୍ଭ ଫିଡକ୍ ନାମକ ଜଣେ ବ୍ୟକ୍ତି 1865 ମସିହାରେ ଆରମ୍ଭ କରିଥିଲେ। ଫ୍ରେଣ୍ଡ, ଏହାର ଆରମ୍ଭ କୌଣସି ମୋବାଇଲ ତିଆରି କମ୍ପାନୀରୁ ନୁହେଁ, ବଳକି ଏହା ଏକ ପେପର ମିଲରୁ ଆରମ୍ଭ ହୋଇଥିଲା। 1871 ମସିହାରେ ଫିଡକ୍ ତାଙ୍କ ବନ୍ଧୁ ଲିଓଙ୍କ ସହିତ ମିଶି ଆଉ ଏକ ନୂଆ କମ୍ପାନୀର ତିଆରି କରିଥିଲେ, ଯାହାର ନାମ ଥିଲା ନୋକିଆ ଏ ବି। ଫ୍ରେଣ୍ଡସ୍, ନୋକିଆ ହେଉଛି ଫାଇନଲ୍ୟାଣ୍ଡର ଏକ ନଦୀର ନାମ। ଫ୍ରେଣ୍ଡସ୍, ଆଗକୁ ଯାଇ 1922 ମସିହାରେ ନୋକିଆ ଦୁଇଟି କମ୍ପାନୀ ଫିନିଶ ରବର ଓ ଫିନିଶ କେବୁଲ ସହିତ ମିଶି ଇଲେକ୍ଟ୍ରୋନିକ୍ ଓ କେବୁଲ କାରବାରରେ ଲାଗିଗଲା। ତାପରେ ଏହି ତିନୋଟି କମ୍ପାନୀ ମିଶି 1967 ମସିହାରେ ନୋକିଆ କର୍ପୋରେସନ ସ୍ଥାପନ କଲେ। ଇଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଚାରୋଟି ବିଜନେସ୍ ଉପରେ ଥିଲା: forestry, cable, rubber and electronics. ତାପରେ 3 ବର୍ଷ ପରେ 1970ରେ ନେଟୱାର୍କିଂରେ ରେଡ଼ିଓ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ପାଦ ଦେଲା ନୋକିଆ ଓ ସେଠାରେ ମଧ୍ୟ ଫାଇନଲ୍ୟାଣ୍ଡ ଆର୍ମିମାନଙ୍କ ପାଇଁ ରେଡ଼ିଓ ଇକ୍ୱିପମେଣ୍ଟ ତିଆରି କରୁଥିଲା। ଏଠାରେ ନୋକିଆ 1980 ମସିହା ତାର ବ୍ୟବସାୟକୁ ରୁଷିଆ ପର୍ଯ୍ୟନ୍ତ ଲମ୍ବାଇ ଦେଲା। ଆଗକୁ ଯାଇ 1980ରୁ 1990 ଭିତରେ ନୋକିଆ ତିନୋଟି କମ୍ପାନୀକୁ ନିଜ ହାତକୁ ଆଣିଲା। ସବୁଠାରୁ ପ୍ରଥମେ 1984ରେ ଟିଭି ତିଆରି କରୁଥିବା କମ୍ପାନୀ ସୋଲୋରା, ପୁଣି 1985ରେ କମ୍ପ୍ୟୁଟର ତିଆରି କରୁଥିବା ଲକ୍ସର ଏବିକୁ, ତାପରେ 1987ରେ ଅଲ୍ ଟିଭି ତିଆରି କରୁଥିବା କମ୍ପାନୀ। ଏହିପରି ଭାବରେ ନୋକିଆ ଟେଲିଭିଜନ ବନାଇବାର ଦୁନିଆର 3 ନମ୍ବର କମ୍ପାନୀ ହୋଇଗଲା। କିଛି ଦିନ ପର୍ଯ୍ୟନ୍ତ ନୋକିଆ ଟିଭି କମ୍ପ୍ୟୁଟର ତିଆରି କରିବାରେ ଲାଗିପଡ଼ିଲା। ତାପରେ ମୋବାଇଲ କ୍ଷେତ୍ରରେ ପରିବର୍ତ୍ତନ ପାଇଁ ନୋକିଆ ଟେଲିଭିଜନ କମ୍ପାନୀ ମୋବିରା ସହିତ ମିଶି 1982ରେ ନୋକିଆର ପ୍ରଥମ ଥର ପାଇଁ ଫୋନ୍ ଲଞ୍ଚ କଲା, ଯାହାର ନାମ ମୋବାଇଲ ସେନିଟୋରା ଥିଲା। 5 ବର୍ଷ ପରେ 1987ରେ ପୋର୍ଟେବୁଲ ମୋବାଇଲ ଫୋନ୍ ମୋବିରା ସେନିଟନ୍ ତିଆରି କଲା। ଆଗକୁ 1990ରେ ନୋକିଆ ସିମେନ୍ସ କମ୍ପାନୀ ସହିତ ମିଶି ପ୍ରଥମ ଜିଏସ୍ଏମ୍ ନେଟୱାର୍କ ଡେଭଲପମେଣ୍ଟ କଲା ଆଉ ନୋକିଆର ଫୋନ୍ରେ ଦୁନିଆର ପ୍ରଥମ ଜିଏସ୍ଏମ୍ କଲ୍ ଫାଇନଲ୍ୟାଣ୍ଡର ପ୍ରାଇମ୍ ମିନିଷ୍ଟର ହରାରି ହୋକାରି 1991 1 ଜୁଲାଇରେ କରିଥିଲେ। ଏହାପରେ ନୋକିଆ କର୍ପୋରେସନ ଦୁନିଆର ପ୍ରଥମ ମୋବାଇଲ ନେଟୱାର୍କ ଭାବେ ଗଣାଗଲା। ପୁଣି 1992ରେ ନୋକିଆର ପ୍ରଥମ କମର୍ସିଆଲ ଜିଏସ୍ଏମ୍ ଫୋନ୍ ନୋକିଆ 1011 ଲଞ୍ଚ କରିଦେଲା। ଏହିପରି 1998 ମସିହାରେ ନୋକିଆ ମୋଟୋରୋଲାକୁ ପଛରେ ପକାଇ ସବୁଠାରୁ ଅଧିକ ବିକ୍ରି ହେଉଥିବା ବ୍ରାଣ୍ଡ ହୋଇଗଲା ଏବଂ 2003ରେ ନୋକିଆର ସବୁଠାରୁ ଅଧିକ ସେଲ୍ ହୋଇଥିବା ଫୋନ୍ ନୋକିଆ 11 ଲଞ୍ଚ କଲା। ସାୟଦ ଆପଣମାନେ ବି ଏ ଫୋନ୍କୁ ଦେଖିଥିବେ। ଆଗକୁ ଯାଇ ନୋକିଆ ତାର ପ୍ରଥମ କ୍ୟାମେରା ଫୋନ୍ 7650 ଲଞ୍ଚ କଲା। ଏହାପରେ ନୋକିଆ କ୍ୟାମେରା ସହିତ ବହୁତ ଫୋନ୍ ଲଞ୍ଚ କଲା। 2006ରେ ନୋକିଆ ଆଡ଼ଭାନ୍ସ କ୍ୟାମେରା ସହିତ N95 phone, 2010ରେ 12 ମେଗାପିକ୍ସେଲ ବାଲା N8। କିନ୍ତୁ ମାର୍କେଟକୁ ଆପଲ୍ ଓ ସାମସଙ୍ଗ ଆସିଗଲା ପରେ ନୋକିଆର ଖରାପ ଦିନ ଆରମ୍ଭ ହୋଇଗଲା। ପୁଣି ନୋକିଆର ଡିମାଣ୍ଡ କମିବାରେ ଲାଗିଲା। ସେଥିପାଇଁ ନୋକିଆ 2011ରେ ମାଇକ୍ରୋସଫ୍ଟ ସହିତ ପାର୍ଟନରସିପ୍ କରି ଲୁମିଆ 800 ଲଞ୍ଚ କଲା। କିନ୍ତୁ ଇଏ ମୋବାଇଲକୁ କିଛି ଭଲ ରେସ୍ପନ୍ସ ମିଳିଲା ନାହିଁ, ଯାହାଫଳରେ ନୋକିଆ କମ୍ପାନୀ ଲସ୍ରେ ପଡ଼ିଲା। ସେଥିପାଇଁ ନୋକିଆ 2013ରେ ମାଇକ୍ରୋସଫ୍ଟକୁ ଟେକ୍ ଆଣ୍ଡ ଓଭର କରିଦେଲା। ତାପରେ ବି ନୋକିଆ ବହୁତ ପ୍ରକାର ଫୋନ୍ ଲଞ୍ଚ କଲା, କିନ୍ତୁ ନୋକିଆର ଫୋନ୍ ଗ୍ରାହକମାନଙ୍କ ମନ କିଣିବାରେ ଅସଫଳ ହେଲା। ତଥାପି ନୋକିଆ ଉପରେ ଲୋକମାନଙ୍କର ଗୋଟେ ଇମୋସନାଲ୍ ଯୋଡ଼ି ହୋଇ ରହିଛି। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ବହୁତ ଲୋକମାନଙ୍କର ପ୍ରଥମ ଫୋନ୍ ନୋକିଆ ହିଁ ଥିଲା, ଯାହାକି ଏବେ ଲୋକମାନଙ୍କ ନୋକିଆ ସାହାଯ୍ୟ କରିବା ପାଇଁ ଏକ ଆଗମନ କରୁଛି। କିନ୍ତୁ ନୋକିଆକୁ ଦରକାର ଏକ ଭଲ ଫୋନ୍ ମାର୍କେଟରେ ଲଞ୍ଚ କରିବା ପାଇଁ। ସେ ଯାହା ବି ହେଉ, ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚିତ କହିବେ ଆପଣମାନଙ୍କର ପ୍ରଥମ ଫୋନ୍ କ'ଣ ଥିଲା। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏ ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ଦୟାକରି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଇଏ କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଧନ୍ୟବାଦ।